ଆଚ୍ଛା, ଆମର ଯୋଉ ସ୍ଥାନୀୟ ପାଲଲହଡା ନିର୍ବାଚନ ମଣ୍ଡଳୀରେ ପ୍ରକଳ୍ପ ହଉଛି, ସ୍ଥାନୀୟ ପାଲଲହଡା ବିଧାୟକଙ୍କୁ କିଛି କହିଥିଲେ? ହଁ, ଆମେ ପାଲଟା ବିଧାୟକ ଅଶୋକ ମହାନ୍ତିକୁ ଆଣିକିରି ତାଙ୍କର ଏଇଟା ଦେଇଥିଲୁ। ଯେତେବେଳେ କପି ଦେଲୁ, ଅଶୋକ ମହାନ୍ତି, ସେ ଜଣେ ଆମର ଏମଏଲଏ ଅଛନ୍ତି, ଦୁଃଖର ବିଷୟ, ଯୋଉ ଟାଇପର କଥା କହିଲେ, କହିଲେ, "କିରେ ବାବୁ, ଯଦି 100 ଲୋକ କ୍ଷତି ହବ, 1000 ଲୋକ ଲାଭ ହେବେ।" କିয় ଆମ 100 ଲୋକକୁ ମାରିକି ତମେ 1000 ଲୋକକୁ ଲାଭ କରିବ? କେବେ କରେଇଦବୁନି ଆମେ। ଦେଖ, ପାଲଲହଡା ବିଜେପି ବିଧାୟକ ଅସ୍କୁଣିଆ ମହାନ୍ତି, କୁଲେଇ ଗ୍ରାମର ପେନ୍ଦ୍ରା ମୁହାଁ, ଆଗାମୀ ଦିନରେ ଲଢେଇ ହବ, ପ୍ରତିବାଦ ହବ। ଏଇ ଭାଇ କେଉଁଝର ଜିଲ୍ଲାର, ମୁଁ ପାଲଲହଡା ମାଟିର। ମା ଭଉଣୀ ମାନଙ୍କୁ ପ୍ରତିଶ୍ରୁତି ଦଉଥିଲ, ନାରୀଙ୍କୁ ସମ୍ମାନ, ମାଙ୍କୁ ସୁରକ୍ଷା ଦବ। ଏଠି ହଜାର ହଜାର ମା ଭଉଣୀ, 10,000ରୁ ତେଲକୋଇରୁ ଆସିଛନ୍ତି ମା ଭଉଣୀ, ପାଲଲହଡା ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। 6ଟି ପଞ୍ଚାୟତ ବୁଡି ଯାଉଛି। ତମେ କହୁଛ ଏଠି 1000 ଲୋକ ବୁଡି ଯାଆନ୍ତୁ, ଅନ୍ୟମାନେ ସହିବେ ନାହିଁ। କୋଉ ମୋଟା ଆକାର କୋଟି କୋଟି ଟଙ୍କା ଚାନ୍ଦା ମିଳିବ ବୋଲି ହଜାର ହଜାର ଜନତାଙ୍କୁ ତମେ ମାରିଦବ? ଏଇଭଳି ଆଗାମୀ ଦିନରେ ଲଢେଇ ହବ, ପ୍ରତିବାଦ ହବ। ଆମେ ବର୍ତ୍ତମାନ ପାଲଲହଡାର ସବ୍ କଲେକ୍ଟର ଅଫିସ ସମ୍ମୁଖରେ ଅଛୁ। ସବ୍ କଲେକ୍ଟର ସାହେବ ଯଦି ଶୁଣୁଛନ୍ତି, କାନ ଖୋଲିକି ଶୁଣନ୍ତୁ। ଆଉ ଯଦି ଆପଣ କଳା ଚଷମା ପିନ୍ଧିଛନ୍ତି, କଳା ଚଷମାକୁ ଖୋଲନ୍ତୁ। ଏଇ ଚନ୍ଦୁ ମହାନ୍ତି ଆହ୍ୱାନ ଦଉଛି, ଆପଣ ମୋ ସାଥିରେ ରହିବେ ତ? ଆପଣଙ୍କ ସହିତ ମୁଁ ଅଛି। ଲଢେଇ ହବ, ପ୍ରତିବାଦ ହବ। ଏ ଯୌବନ ଜୀବନ ଯେତେ ଦେଇଥିବ, ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢେଇ ହବ। ଜୟ ମା କୁଣ୍ଡେଇ ବୀରା, ଭାରତ ମାତା କି। ପାଲଲହଡା ବିଜେପି ବିଧାୟକ ମୁର୍ଦାବାଦ, କେନ୍ଦ୍ର ମୁହାଁ ମୁର୍ଦାବାଦ। ଉପଜିଲ୍ଲାପାଳଙ୍କ ଠାରେ ଦାବିପତ୍ର ହେଲା ଯେ ଦୀର୍ଘଦିନ ମାଙ୍କଡ଼ା ପ୍ରୋଜେକ୍ଟ ବାନ୍ଧିବାର ଯେଉଁ ସୂଚନା ଆସିଲା, ଆମେ ସେଇ ସୂଚନା ନେଇ ଆମେ ଭୟଭୀତ ହେଲୁ। ତେଣୁ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ମଧ୍ୟ ଜଣାଇଲୁ, ସେ ତାର ପ୍ରତିକାର କିଛି କଲେ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ସିଦ୍ଧାନ୍ତ କଲୁ ଯେ ଆମର 20ଟି ଗ୍ରାମକୁ ନେଇକି ଆମର ଗୋଟିଏ ସଭା ହେବ। ଗୋଟେ କୋର୍ କମିଟି ଗଠନ କଲୁ। ସେଇ କୋର୍ କମିଟି ଦ୍ୱାରା ଆଜି ଆମର ଏ ଲୋକ ସମାଗମ। ଆମେ ଚାହୁଁଛୁ ଯେ ଏଇ ମାଙ୍କଡ଼ା ନଦୀବନ୍ଧ ପ୍ରକଳ୍ପ ବନ୍ଦ ହେଉ। ଏହାଦ୍ୱାରା କ'ଣ ଅସୁବିଧା ହେଉଛି, ସରକାର ଯେଉଁ ପ୍ରସ୍ତାବିତ କରିଛନ୍ତି? ଦେଖନ୍ତୁ, ଆ ପୂର୍ବରୁ ରେଙ୍ଗାଳି ବନ୍ଧ ଯୋଜନା ହେଇଛି। ସେଠିକାର ବିସ୍ଥାପିତ ଲୋକ ପ୍ରାୟ 300 ପରିବାର ଆମ ଅଞ୍ଚଳରେ ଅଛନ୍ତି। ସେମାନଙ୍କର ଭିଟାମାଟି ହରାଇଛନ୍ତି। ସେମାନେ କୌଣସି ପ୍ରକାର ସମ୍ପୂର୍ଣ୍ଣ ସହଯୋଗ ପାଇନାହାନ୍ତି। ସେମାନେ ଯେଉଁ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ସେଇ ଅବସ୍ଥା ଆମକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ଭିଟାମାଟି ହରାଇଲେ ଆମେ ପାଇବୁ ନାହିଁ। ତେଣୁ ଆମେ ମରିବୁ ପଛେ, ସଂକଳ୍ପ ନେଇଛୁ, ମରିବୁ ପଛେ ଆମର ଭିଟାମାଟି ଛାଡ଼ିବୁ ନାହିଁ। ଯେତେବେଳେ ଆପଣ ଆଜି ଏକତ୍ରିତ ହେଇଛନ୍ତି, 10,000ରୁ ଉର୍ଦ୍ଧ୍ୱ ପାଲଲହଡା ସବ୍ କଲେକ୍ଟର ଅଫିସ ଘେରାଉ କରିଛନ୍ତି, ଆପଣଙ୍କର ସମସ୍ୟା ହେଉଛି ଯେ ମାଙ୍କଡ଼ା ବ୍ରିଜ ନେଇକି। ହଁ, ଆମର ହଉଛି ସମସ୍ୟା ହଉଛି ମାଙ୍କଡ଼ା ନଦୀ ବନ୍ଧ ସେମାନେ କରିବା ପାଇଁ ଯୋଉ ସରକାର ତରଫରୁ ମାନେ ନିଷ୍ପତ୍ତି ନେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ। ତାକୁ ଆମେ କରେଇ ଦେବୁନି, ମରିବୁ ପଛେ କରେଇଦେବୁ ନାହିଁ। ଆପଣ ହଉଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଲୋକ। ଆଉ ଆମର ଏଠି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବ୍ରିଜଟି ହେଉଛି। ଆପଣଙ୍କ ଏଠି ବ୍ରିଜ ହେଲେ ଆପଣଙ୍କ ଅଞ୍ଚଳ ବୁଡ଼ି ଯାଉଛି। ସରକାରଙ୍କୁ କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ସେ ଅନୁଗୁଳ ଜିଲ୍ଲାରେ ସିନା ତା ପ୍ରୋଜେକ୍ଟଟା କରିବା ପାଇଁ ଚାହୁଁଛି, କିନ୍ତୁ ଟୋଟାଲ ଆମର କେଉଁଝର ଜିଲ୍ଲାରେ ବର୍ତ୍ତମାନ ତିନିଟା ପଞ୍ଚାୟତ ଏବଂ ଅନୁଗୁଳର ଚାରିଟା ପଞ୍ଚାୟତ, ସାତଟା ପଞ୍ଚାୟତ, ଟୋଟାଲ ସେମିତି ହିସାବ କଲେ 20 ଖଣ୍ଡ ଗାଁ। ସେମିତି ହିସାବ କଲେ ବର୍ତ୍ତମାନ 5 ଲକ୍ଷ ଲୋକ କ୍ଷତି ସହିବେ। ଯୋଉଟା ପୂର୍ବ ପୁରୁଷରୁ ଆମର ଜାଗା ମାଟି, ଏଇ ମା ମାଟିରେ ଆମେ ବଞ୍ଚିଛୁ, ବଞ୍ଚି ପାରିବୁ ନାହିଁ। କାରଣ ସେଇ ମା ମାଟି ପାଇଁ ଆମେ ସାରା ଜୀବନ ବଞ୍ଚି ରହିଛୁ, ବଞ୍ଚି ରହିବୁ ଆଗକୁ। ଏଇ ଡ୍ୟାମ୍ ଆମେ ବିରୋଧ କରିବୁ। ଦରକାର ପଡ଼ିଲେ ରାସ୍ତାରୋକ ଆନ୍ଦୋଳନ କରିବୁ ଆଉ ରକ୍ତ ବି ଦେବୁ, ଏଇ ପ୍ରୋଜେକ୍ଟ କରେଇଦେବୁ ନାହିଁ।